ହ୍ୟାଲୋ ଦୋସ୍ତ, ଆଜିର ଏହି ପ୍ରୋଗ୍ରାମରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଗୋଟିଏ ଚାପ୍ଟର ପଦ୍ୟ ସଞ୍ଚୟନ ବିଷୟରେ ଜାଣିବା। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା। ସ୍ନାନ ଯାତ୍ରା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଏହାର ଲେଖକ। ତାଙ୍କ କବି ପରିଚୟ ବିଷୟରେ ଜାଣିବା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ, କାବ୍ୟ ସାହିତ୍ୟରେ ଯେଉଁ କେତେଜଣ କବି ନିଜର କାବ୍ୟ ପ୍ରତିଭାକୁ ବାସର କରିଯାଇଛନ୍ତି, ସେମାନଙ୍କ ମଧ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନ୍ୟତମ। ଉପେନ୍ଦ୍ର ଥିଲେ ରାଜକୁମାର। ମାତ୍ର ରାଜ ଐଶ୍ୱର୍ଯ୍ୟକୁ ସେ ତୁଚ୍ଛ ମନେ କରିଥିଲେ। ରାଜ ସମ୍ରାଟ ହେବା ପରିବର୍ତ୍ତେ ତାଙ୍କର ଅନ୍ୟାନ୍ୟ ପ୍ରତିଭା ତାଙ୍କୁ କଲା କବି ସମ୍ରାଟ। ଘୁମସୁର ରାଜବଂଶରୁ ନିର୍ବାସିତ ହୋଇ କୁଟଲାଗଡ଼ର ଗୁମ୍ଫାରେ ସାଧନା କରି ସେ ରାମତାରକ ମନ୍ତ୍ର ପ୍ରାପ୍ତ ହୋଇଥିଲେ। ନିଜର ଇଷ୍ଟ ରାମଚନ୍ଦ୍ରଙ୍କ ଆଦର୍ଶକୁ ତାଙ୍କୁ ଏକ ନୂତନ କାବ୍ୟାଦର୍ଶ ସ୍ଥାପନରେ ପ୍ରେରଣା ଯୋଗାଇଥିଲା। ରାଜବଂଶରୁ ବିତାଡ଼ିତ ହେବା ସତ୍ତ୍ୱେ ତାଙ୍କ ମନରେ କୌଣସି କ୍ଷୋଭ ନଥିଲା କି ରାଜସିଂହାସନ ପ୍ରତି ତୁଚ୍ଛ ବାସନା ନଥିଲା। ସମ୍ପଦର ସକଳ ଅଭିଳାଷକୁ ସେ ପଦଦଳିତ କରି ବାଣୀ ଆରାଧନାରେ ନିଜକୁ ନିୟୋଜିତ କରିଥିଲେ। ପ୍ରଚଣ୍ଡ ସ୍ୱାଭିମାନ ନେଇ ସେ କାବ୍ୟ ପରେ କାବ୍ୟ ରଚନା କରି ଯାଇଛନ୍ତି। ସଂସ୍କୃତ ପ୍ରତିସ୍ପର୍ଦ୍ଧା କାବ୍ୟ ରଚନା କରି ସେ କାଳର ବାଣୀ ମନ୍ଦିରକୁ ସେ ସମୃଦ୍ଧ କରିଛନ୍ତି। ଏବେ ବି ତାଙ୍କର କାବ୍ୟ ପ୍ରତିଭା ଓ ଅନତିକ୍ରମଣୀୟ ହୋଇ ରହିଛି। ଏହି କାବ୍ୟ ପ୍ରତିଭାର ଓ ନିର୍ବାଣ ଜ୍ୟୋତିରେ ଉତ୍କଳ କାବ୍ୟ କାନନ ଆଜି ମଧ୍ୟ ଆଲୋକିତ ହୋଇ ରହିଛି। ଏହାର ସାର୍ବଜନୀନତାକୁ ଲକ୍ଷ୍ୟ କରି ଗୋପବନ୍ଧୁ ଯଥାର୍ଥରେ ଲେଖିଥିଲେ।